ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଙ୍କଲ୍ସ କିଚେନ୍ ତରଫରୁ ଆଉ ଏକ ନ୍ୟୁ ରେସିପି ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ରେସିପି ନେଇ ଆସିଛି। ଏଇ ରେସିପି ହେଉଛି କେରାଣ୍ଡି ମାଛ ଫ୍ରାଏ। ଆପଣମାନେ ଜାଣିଥିବେ, କେରାଣ୍ଡି ମାଛ ଖାଇ ହେବନି, ଯେହେତୁ କଣ୍ଟା। ତାକୁ ଯଦି ସେମିତି ପୋଡ଼ ପୋଡ଼ କରି ଭାଜିବେ, ନଚେତ୍ ଏମିତି ଟାଇପ୍ରେ ବନେଇକିରି, ମୁଁ ଯେମିତି ବନଉଛି ଏଇ ଟାଇପ୍ରେ ବନେଇକି ଖାଇଲେ ଆରାମସରେ ଖାଇପାରିବେ। ଆକୁ ଛୋଟ ଛୁଆଠାରୁ ବୁଢ଼ା ଯାଏ ସମସ୍ତେ ଖାଇପାରିବେ। ତେଣୁ ଏଇ କେରାଣ୍ଡି ମାଛ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମୁଁ ସ୍କ୍ରିନ୍ ଉପରେ ବି ନୋଟ୍ କରିଦେଇଛି କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ନୋଟ୍ କରିବେ। ମୁଁ ଏଥିରେ ବେସନ ସହିତ ଓଟ୍ସ ୟୁଜ୍ କରୁଛି। ଓଟ୍ସ ତ ଆପଣମାନେ ଜାଣିଥିବେ। ତେଣୁ ଯେହେତୁ ମୁଁ ଓଟ୍ସ ୟୁଜ୍ କରୁଛି, ସେ ବି ଖାଇବାକୁ ବହୁତ କ୍ରଞ୍ଚି ଲାଗୁଥିଲା, କଣ୍ଟା ବି ଜଣାପଡ଼ୁନଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏହିପରି ଭାବରେ ବନେଇ ଖାଇବା ପାଇଁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ ଆଶୀର୍ବାଦରୁ ମୋର ଭିଡ଼ିଓଟି ଆଗକୁ ଯାଇପାରୁ। ଆପଣଙ୍କ ସାହାଯ୍ୟ ସହଯୋଗରେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ସେୟାର କରେ। ଯଦି ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆଗକୁ ଯାଇପାରିବ, ଆଉ କିଛି ଲୋକ ଦେଖିପାରିବେ ଆଉ ମୁଁ ଏହିପରି ଭାବରେ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ଜୟ ଜଗନ୍ନାଥ। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନୋଟ୍ ବକ୍ସରେ ଜଣାନ୍ତୁ, ମୁଁ ଜାଣିବି। ଯାହା ହଉ, ମୋ ଭିଡ଼ିଓଟି ବି ଆଗକୁ ଯାଇପାରୁଛି ଆଉ ଅଲଗା ଜାଗାରୁ ବି ଲୋକ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ।